କୁହନ୍ତୁ, ମାଟି ପାଇଁ ଗଣଦୌଡ଼ ଚାନ୍ଦବାଲଟା ନୂଆ ନୁହେଁ, ପ୍ରତ୍ୟେକ ବର୍ଷ ହେଉଛି। ରାମନବମୀ ଉପଲକ୍ଷେ ରାମନବମୀ ପୂର୍ବରୁ ଏକ ଗଣଦୌଡ଼ ଅନୁଷ୍ଠିତ ହୁଏ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଚାନ୍ଦବାଲିରେ ଗଣଦୌଡ଼ ହେଇଛି। ଏଥିରେ ସବୁଠାରୁ ମୋତେ ଆଶ୍ଚର୍ଯ୍ୟ ଲାଗିଛି, ବହୁତ ଯୁବ ଯୁବତୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଗ ଅପେକ୍ଷା ଯୁବକମାନଙ୍କର ବେଶୀ ଅଂଶଗ୍ରହଣ ମୋତେ ବହୁତ ଆନନ୍ଦିତ କରିଛି। ମୁଁ ଆଶା କରୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଫଳପ୍ରସୂ ହେବ। ଆଜି ଯେଉଁ ଗଣଦୌଡ଼, ଇଏ ଭାରତ ବର୍ଷର ମହାନ ସଂସ୍କୃତି ଆଉ ପରମ୍ପରାର ପର୍ବ। ଆଉ ଇଏ ସଂସ୍କୃତିକୁ ପାଳନ କରିବା ପାଇଁ ଏବଂ ଆଗାମୀ ରାମନବମୀ 27 ତାରିଖ ଯେଉଁ ରାମନବମୀ ପଡ଼ୁଛି, ଇଏକୁ ଏହାକୁ ପାଳନ କରିବା ପାଇଁ ଆଜି ଏଇ ଯେଉଁ ଗଣଦୌଡ଼ର କାର୍ଯ୍ୟକ୍ରମ ଚାନ୍ଦବାଲିରେ ଅନୁଷ୍ଠିତ ହେଇଛି। ଏଥିରେ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ଯେ ହିନ୍ଦୁମାନେ ଜାଗ୍ରତ ହୁଅନ୍ତୁ, ଆଗାମୀ ରାମନବମୀକୁ କିଭଳି ଭାବରେ ଉତ୍ସାହ ସହକାରେ ପାଳନ କରାଯିବ, ଏଥିପାଇଁ ଗଣପର୍ବର ଆୟୋଜନ କରାଯାଇଛି।